କାଲି ଆମେ ଦେଖାଇଥିଲୁ ମଦୁଆ ମାଷ୍ଟ୍ରେଙ୍କ ମଦୁଆ ଖାନା, ତାହା ପୁଣି ଦିନ ଦି ପ୍ରହର। ମାଷ୍ଟ୍ରେ କହିଲେ ବାହାଘରକୁ ଯିବି ତ ଟିକେ ଚାର୍ଜ ହେଉଥିଲି, ଆଉ ଆର ମାଷ୍ଟ୍ରେ ପୁରା ଅମାନିଆ, ଦେଖୁନାହାନ୍ତି କିପରି କାହାକୁ ଖାତିର ନ କରି ଢକ୍ଲମ୍ ପାଟି ଭଳି ଢକ୍ ଢକ୍ କହି ପିଇ ଯାଉଛନ୍ତି। କଣ ପଚାରୁଛନ୍ତି ମ? ଆରେ ମଦ ପିଉଛନ୍ତି ମାଷ୍ଟ୍ରେ ପରା। ଦୁଇ ମାଷ୍ଟ୍ରେ ହେଲା, ଜଣେ ନାରାୟଣ ଚାନ୍ଦ ଆଉ ଜଣେ ମୃତ୍ୟୁଞ୍ଜୟ ସେନାପତି। ସେବା କାହିଁକି କାହାକୁ ଡରିବେ, ସେ କାଳେ ଦୁଇ ଜଣ ଛୁଟି ନେଇ ବାହାଘରକୁ ଯିବେ, ଆଉ ଗଲାବେଳେ ଟିକେ ଢକ୍ଲମ୍ କରୁଛନ୍ତି। ଶୁଣାଯାଏ ଉଭୟ ମାଷ୍ଟ୍ରଙ୍କ ଉପରେ କାଳେ ନିଶ୍ଚିନ୍ତ କଲି ବିୟୁ ଓ ମହାଦେବଙ୍କ ଅଭୟ ଆଶୀର୍ବାଦ ଅଛି। ତା ନହେଲେ ମାଷ୍ଟ୍ରେମାନେ ଅନଲାଇନରେ ଛୁଟି ଦରଖାସ୍ତ କିପରି ଆବେଦନ କରି ବିୟୁଙ୍କୁ ଦେଇଥିଲେ, ସତରେ ଦେଇଥିଲେ ନା ମଦ ପିଆଇ ଭିଡିଓ ଭାଇରାଲ ପରେ ଦେଲେ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଆଉ ନାରାୟଣ ମାଷ୍ଟ୍ରେଙ୍କ ଆଉ ଗୋଟିଏ କଳା କାରନାମାର କଥା ଶୁଣ। ସେ କାଳେ 2001 ମସିହାରେ ଜଣେ ନାବାଳିକାଙ୍କୁ ଅପହରଣ କରି ଜେଲ ଯାଇଥିଲେ, ଦିନେ କି ଦୁଇ ଦିନ ନୁହେଁ। ସେ ଚୌଦ୍ୱାର ଜେଲରେ 2001 ମସିହା ଅକ୍ଟୋବର 2 ତାରିଖ 17 ତାରିଖ ଅର୍ଥାତ 16 ଦିନ ଜେଲରେ ରହିଥିଲେ, ଆଉ ତାପରେ ବି ଚାକିରି ରେଗୁଲର। ଆମେ ଏକଥା କହୁ, ଦେଖନ୍ତୁ ଏହି ଦସ୍ତାବିଜ, ଯେଉଁ ଦସ୍ତାବିଜରେ ଚୌଦ୍ୱାର ଜେଲ ସରକାରୀ ଜେଲଙ୍କ ସହ ଦସ୍ତଖତ ମଧ୍ୟ ରହିଛି। ଏତେ ପରେ ବି ମାଷ୍ଟ୍ରେ ଯେପରି ମହାଦେବଙ୍କ ସଣ୍ଢକି ଆଉ, ଏତେ ଘଟଣା ପରେ ଶିକ୍ଷା ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛି ସମ୍ପୃକ୍ତ ମାଷ୍ଟ୍ରେ ଏବଂ ସମ୍ପୃକ୍ତ ବିଓଙ୍କ ଉପରେ, ତାହା ଏବେ ଅଞ୍ଚଳବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ 24 ନ୍ୟୁଜ୍ ଓଡ଼ିଆ।